ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ପ୍ରସୂତି ବିଭାଗ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଏବେ ତାହା ସୁପ୍ତ ହେବାକୁ ଲାଗିଲାଣି। 2 ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର, ନାହିଁ ପ୍ରସୂତି ବିଭାଗ। ନାହାନ୍ତି ଆବଶ୍ୟକ ଡାକ୍ତର, ମହିଳାଙ୍କ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଭରସା। ମାଳମାଳ ଘର, କିନ୍ତୁ ଚାରିଆଡେ ତାଲା ଝୁଲୁଛି। କେଉଁଠି ପୁରୁଣା କ୍ୱାର୍ଟର ଗୃହ ଚଳାଚଳ ନଥିବାରୁ ଏବେ ତାହା ବଣ ଜଙ୍ଗଲ ହୋଇଗଲାଣି, ତ ଆଉ କେଉଁଠି କାନ୍ଥ ଫାଟି ଘର ଦୁର୍ବଳ ହେବାକୁ ଲାଗିଲାଣି। 1976 ମସିହାରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଛଦ୍ଦେଶ ଅଞ୍ଚଳରେ ଏକ ଷଡ଼ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ବ୍ୟବହାର ଯୋଗ୍ୟ ନୁହେଁ। କିନ୍ତୁ ନିର୍ମାଣର 50 ବର୍ଷ ପରେ ବି ସେଇଠି ମୁଣ୍ଡ ଟେକି ଛିଡ଼ା ହୋଇଛି। କିନ୍ତୁ ପୂର୍ବ ସରକାରଙ୍କ ଅମଳରେ ସେହି ପୁରୁଣା ମେଡିକାଲ ପାଖକୁ ଲାଗି ଏକ ନୂତନ ଆୟୁଷ୍ମାନ କେନ୍ଦ୍ର ନିର୍ମାଣ ହୋଇଛି। ହେଲେ ସ୍ଥାପନର 2 ବର୍ଷ ନ ହେଉଣୁ କାନ୍ଥ ଫାଟି ଦୁର୍ବଳ ହେବାକୁ ଲାଗିଲାଣି। ଢେଙ୍କାନାଳ ସଦର ବ୍ଲକ ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖର 12ଟି ପଞ୍ଚାୟତର 60,000ରୁ ଅଧିକ ଲୋକ ନିର୍ଭରଶୀଳ ହେଉଥିବା ବେଳେ ରାତି ହେଲେ ଜରୁରୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଏହି ଚିକିତ୍ସାଳୟରେ ମାଳମାଳ ଗୃହ ନିର୍ମାଣ ହୋଇଛି, ହେଲେ ଚାରିଆଡେ ତାଲା ଝୁଲୁଛି। ଏବେ ଯେଉଁଠି ଚିକିତ୍ସା ଚାଲିଛି, ସେହି ଆୟୁଷ୍ମାନ କେନ୍ଦ୍ର ନିର୍ମାଣର ମାତ୍ର 2 ବର୍ଷ ଭିତରେ କାନ୍ଥ ଫାଟି ଦୁର୍ବଳ ହେବାକୁ ଲାଗିଲାଣି, ଯାହାର ସ୍ଥାୟିତ୍ୱ ଉପରେ ଲୋକଙ୍କ ଭରସା ତୁଟିଗଲାଣି। ଏପଟେ ଆବଶ୍ୟକୀୟ ଡାକ୍ତର, ନର୍ସ, କର୍ମଚାରୀ ନଥିବା ବେଳେ ପ୍ରସୂତି ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଚିକିତ୍ସାଳୟରେ ନାହିଁ। ସେଥିପାଇଁ ମହିଳାଟିଏ ବିଭିନ୍ନ ସମୟରେ ଜନନୀ ଯନ୍ତ୍ରଣା ଭୋଗୁଛି। ମହିଳାଟିଏ ପ୍ରସବ ପାଇଁ 20 କିଲୋମିଟର ଅତିକ୍ରମ କଲେ ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଭରସା କରୁଥିବାର କଥା ଅଭିଯୋଗ ହେଉଛି। ଏମିତିକି ସନ୍ଧ୍ୟା ଯାଏଁ ଚିକିତ୍ସାଳୟଟି ଖୋଲୁଛି, ରାତି ହେଲେ ଏଠି ତାଟି କବାଟ ପଡୁଛି। ରାତିରେ ଦୁର୍ଘଟଣା କିମ୍ବା କିଛି ଜରୁରୀ ସମସ୍ୟା ହେଲେ ସାମାନ୍ୟ ଆଶୁ ଚିକିତ୍ସା କରିବା ସମ୍ଭବ ହେଉନାହିଁ। ପ୍ରତ୍ୟେକ ଦିନ ଚିକିତ୍ସାଳୟକୁ 250ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ବେଳେ ଢେଙ୍କାନାଳ ଛଦ୍ଦେଶ ଭାପୁର ଲୋକଙ୍କ ପାଇଁ ଚିକିତ୍ସାଳୟ ଥାଇ ବି ଜରୁରୀ ସ୍ୱାସ୍ଥ୍ୟ ସେବା ପାଇବା ସାତସଫର ହୋଇଯାଇଛି। ସେଥିପାଇଁ 24 ଘଣ୍ଟା ମେଡିକାଲ ଖୋଲା ରହିବା ପାଇଁ ଏବଂ ଆବଶ୍ୟକୀୟ ନୂତନ ଡାକ୍ତର, ନର୍ସ, କର୍ମଚାରୀ ନିଯୁକ୍ତି ଦେବା ପାଇଁ ଭାପୁର ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।